ପାର୍ବଣ ଋତୁରେ ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ରାଜଧାନୀ। ଦୁଇ ବର୍ଷ ପରେ ପୁଣି ଜମିବ ପାର୍ବଣ, ଏଥିପାଇଁ ସବୁଠି ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ ଭୁବନେଶ୍ୱର ଷ୍ଟେସନ ପଚାରେ ଦେଖିବାକୁ ମିଳିବ ବନାରସର ଗଙ୍ଗାଘାଟର ଚିତ୍ର। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 120 ଫୁଟ ଦୈର୍ଘ୍ୟ ଏବଂ 40 ଫୁଟ ଉଚ୍ଚତା ବିଶିଷ୍ଟ ମେଢ଼ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଳାକାରମାନେ। ଦେଖନ୍ତୁ, ନୂଆ ତ ପ୍ରତିବର୍ଷ ଆମେ କରୁ, ଯେହେତୁ ଦୁଇ ବର୍ଷ ହେଲାଣି ପୂଜା ହେଇନି, ତେଣୁକରି ଆମେ ଚେଷ୍ଟା କରୁଛୁ କିଛିଟା ଭିନ୍ନ ଧରଣର ଆମେ ଏଥର କରିବା ପାଇଁ। ଯେମିତିକି ଏଥର କନସେପ୍ଟରେ ଆମେ ନେଇଛୁ ବାରାଣାସୀର ଗଙ୍ଗା ଘାଟ ଉପରେ ମୁଖ୍ୟତଃ ଆକର୍ଷଣ ଏଥର ରହିବ, ଏବଂ ଛୁଆମାନଙ୍କ ପାଇଁ ମଧ୍ୟ ରହିବ। ଯେମିତି ଆପଣଙ୍କର ବିକ୍ରମ ବେତାଳ ଷ୍ଟୋରି ପୁରା ଏଇଟା 24 ଆୱାର ଲାଇଭ୍ ଶୋ ହେବ। ପ୍ରତିବର୍ଷ ଦୁର୍ଗାଙ୍କ ସହିତ ଲିଙ୍କ ଥିବା କାମଟି ଆମେ କରୁ। ସପୋଜ ଦୁର୍ଗାଙ୍କ ଜାଗାରେ ଆମେ ଗୋଟେ ପ୍ୟାଲେସ୍ ଆଣି ଠିଆ କରିବା, ତାହା ଆମେ କରୁନା। କାହିଁକି କିଛି ଲିଙ୍କ ଥିବା ଆଇଟମ୍ ସବୁ ଦେବାଦେବୀଙ୍କ ଉପରେ ରିଚୁଆଲ୍ ଉପରେ କିଛି ଆଇଟମ୍ ମାନେ ସଂଶ୍ଲିଷ୍ଟ ଥିବ, ସେଥିପାଇଁ ଆମେ ଏବର୍ଷ ନେଇଛୁ ଗଙ୍ଗା ଘାଟକୁ। ଆମେ ବନାରସ ଘାଟକୁ ଏଇଥିପାଇଁ ନେଇଛୁ ଯେ ସେଠି ଦୁର୍ଗା ଆମର କାଶୀ ବିଶ୍ୱନାଥ ହେଉଛନ୍ତି ଫେମସ୍ ବିଶ୍ୱରେ, କାଶୀ ବିଶ୍ୱନାଥ ଫେମସ୍। କାଶୀ ବିଶ୍ୱନାଥ ସହିତ ଦୁର୍ଗାଙ୍କର ଗୋଟେ ଲିଙ୍କ ଅଛି, ଯେ ଦୁର୍ଗା ଆଉ ଶିବ ଗୋଟେ ବଜାର ପୂଜା ପାଆନ୍ତି, ଏଇ ପାର୍ବଣରେ ହିଁ ପୂଜା ପାଆନ୍ତି ବେସିକାଲି, ଆପଣ ଦେଖିଥିବେ। ତେଣୁ ଆମେ ସେଥିପାଇଁ ଆମେ ଗଙ୍ଗା ଘାଟ ନେଇଛୁ। ରାଜଧାନୀର ଷ୍ଟେସନ ବଜାର ପୂଜା କମିଟି, ଏଠାକାର ପୂଜା ଦୀର୍ଘ 67 ବର୍ଷ ପୁରୁଣା। ଚଳିତ ବର୍ଷ ଏଠାରେ ପୂଜା ପାଇଁ 40 ଲକ୍ଷ ଟଙ୍କାର ବଜେଟ୍ କରାଯାଇଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ 2 କ୍ୱିଣ୍ଟାଲ 700 ଗ୍ରାମ ଓଜନର ଚାନ୍ଦି ଏବଂ 700 ଗ୍ରାମ ଓଜନର ମୁକୁଟ ଲାଗି ହେବ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ପୂଜା ଆୟୋଜନ ପାଇଁ 50 ସିସିଟିଭି ଏବଂ 200 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ଏଥରକ ଆମେ ଗୋଟେ ଭାରତବର୍ଷର ଐତିହାସିକ ଯେଉଁ ଗଙ୍ଗା ଘାଟ ଅଛି, ସେ ଗଙ୍ଗା ଘାଟ ଏଥରକ ଆମେ କରିଛୁ। ଗଙ୍ଗା ଘାଟ ହେବ, ଆଉ ଛୋଟ ପିଲା ଯେହେତୁ ଆମର ଏଠି ବହୁତ ଛୋଟ ପିଲା ଆସନ୍ତି ଏ ପୂଜା ଦେଖିବା ପାଇଁ, ଆମେ ଏଥର ତାଙ୍କ ପାଇଁ ବିକ୍ରମ ବେତାଲର ରଖିଛୁ ଷ୍ଟୋରି, ଯେ ପିଲାଙ୍କୁ ଯେଉଁ ମାଇଥୋଲୋଜିକାଲ ଷ୍ଟୋରି କେମିତି ସେ ପିଲା ଜାଣିବେ। ଆଗରୁ ଯେଉଁ ଜନ୍ମଭୂମିର ପିଲା ପଢ଼ୁଥିଲେ କି ଟିଭିରେ ଦେଖୁଥିଲେ, ଏଥର ଲାଇଭ୍ କନସେପ୍ଟ ଗୋଟେ କରିକି ଗୋଟେ ତାଙ୍କର ଯିଏ ଆମର ଆର୍ଟ ଡାଇରେକ୍ଟର ଅଛନ୍ତି ସେ ଏଥର କରିଛନ୍ତି, ଗୋଟେ ଭଲ ଭାବରେ ଗୋଟେ କରିଛନ୍ତି। 2 ବର୍ଷ ପରେ ପୁଣି ଆଡମ୍ବରରେ ଅନୁଷ୍ଠିତ ହେବ ଶାରଦୀୟ ଦୁର୍ଗାପୂଜା। ମାଙ୍କ ଆଶିଷ ପାଇଁ ପୁଣି ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।